ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋର ଆଉ ଏକ ବ୍ଲଗ୍କୁ। ଆଜି ଆମର ପଶୁ ଡାକ୍ତର ଘରକୁ ଆସିଲେ, କାହିଁକିନା ବାଛୁରୀ ଦେହ ଖରାପ ଥିଲା, ତ ସେଥିପାଇଁ ତାକୁ ମେଡ଼ିସିନ ଦେବା ପାଇଁ ଘରକୁ ପଶୁ ଡାକ୍ତର ଆସିଥିଲା। ତ ସେଠୁ ମୁଁ ଦେଖି ଆସିକି ପଳେଇ ଆସିଲି ସମସ୍ତଙ୍କ ପାଇଁ ତରକାରୀ ରୁଟି କରିବା ପାଇଁ। ତ ଆଜି କମ୍ ରୁଟି କରିଥିଲି, ଖାଲି ମୋ ଦିଦିଙ୍କ ପାଇଁ, ତ ଆଉ ସମସ୍ତେ ନହେଲେ ଚୁଡ଼ା ତରକାରୀ ଖାଇଲେ। ତ ମୋ ସ୍ୱାମୀ ବ୍ରସ୍ କରିକି ପଳେଇ ଆସିଲେ ଖାଇବା ପାଇଁ, ତ ତାଙ୍କୁ ଦେଇ ଦେଇଥିଲି ଚୁଡ଼ା ତରକାରୀ। ତ ଆଜି ମୋ ବାପାଙ୍କ ଘର ଚୁଡ଼ା ସରିଗଲା, ତ ଆଜି ପାଖରୁ ପୁଣି ମୋ ମାମୁଁଙ୍କ ଘର ଚୁଡ଼ା ଖାଇବେ। ତ ମାମୁଁଙ୍କ ଘର ଯେଉଁଦିନ ଚୁଡ଼ା ସରିବ, ତ ସେଇଦିନ ପାଖରୁ ରୁଟି ହେବ। ତ ବାପାଙ୍କୁ ଖାଇତେ ଦେବା ଭିତରେ, ହଁ ସାଙ୍ଗମାନେ, ଭିଡ଼ିଓଟିକୁ ଲାଇକ୍ ସହ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ଗାଧେଇ ପାଧେଇ ପଳେଇ ଆସିଲି, ଫ୍ରିଜ୍ ଖୋଲି ଦେଖେ ତ ପନିପରିବା କିଛି ନଥାଏ। ତ ଆଜି ଗୁରୁବାର, ତ ଗୁରୁବାର ଦିନ ସବୁ ପନିପରିବା ସରିଯାଇଥାଏ। ତ ଆସନ୍ତାକାଲି ଶୁକ୍ରବାର ହାଟ ପାଳି, ପୁଣି ଆସନ୍ତାକାଲି କି କି ହାଟ ଆସିବ, ଆସନ୍ତାକାଲି ପୁଣି ଦେଖାହେବ। ତ ଖାଲି କୋବି ଥିଲା। ତ କୋବି ଖୋଲି ଦେଇକି ଦେଖିଲା ବେଳକୁ ଜରିରେ ଖାଲି ଗୋଟେ ମିଠେଇ ଥିଲା। ବାପାଙ୍କ ଘର ମିଠେଇ ଆସିଲା, ସବୁ ସରିଯାଇଥିଲା, ତ ଖାଲି ଫାଳେ ମିଠେଇ ଥିଲା। ତ ମିଠେଇ ଖାଇସାରିକି ଦେଖିଲା ବେଳକୁ ଅଙ୍ଗୁର ଥିଲା। ତ ଅଙ୍ଗୁର ଟିକେ ଟେଷ୍ଟ କରିକି ଦେଖିଲା କି ଖଟା, ଇସ୍, ଖୋଲି ପକେଇଲି ସାଙ୍ଗେ ସାଙ୍ଗେ, ତ ମିଠା ପାଟେ ପୁରା ଖଟା ହେଇଗଲା। ତ ସେଠି ଟିକେ ଖାଇ ଖୁଆ ସାରିକି ପଳେଇ ଆସିଲି ରୋଷେଇ ଘରକୁ। ତ ରୋଷେଇ ଘର ତ 2-3 ଦିନ ହେବ ଆମର ଗ୍ୟାସ୍ ସରିଯାଇଥାଏ, ତ ଚୁଲିର ରୋଷେଇ କରୁଛୁ 2-3 ଦିନ ହେବ। ତ ବନ୍ଧାକୋବି ଆଳୁ ତାକୁ ଗୋଟେ ଭଜା କରିଦେଇଥିଲି। ତାପରେ କି ବୁଟ ଡାଲି କାଲି ରାତିରେ ପାଣିରେ ବତୁରାଇ ଦେଇଥିଲି, ତା ସହିତ ବି ବୁଟ ଡାଲି ବଡ଼ା କରିକି ତାକୁ ଝୋଳ କରିବାର ଥିଲା। ତ ବୁଟ ଡାଲିକୁ ଛାଣି ଦେଇକି ଗ୍ରାଇଣ୍ଡରକୁ ସେଦିନ ପିଆଜ ଲଙ୍କା ସବୁ ପକାଇ ଦେଇକି ସବୁ ମିକ୍ସ କରିକି ଗ୍ରାଇଣ୍ଡର କରିଦେଲି ଭଲ ରଙ୍ଗ। ତାପରେ ଗୋଟେ ବେଲାକୁ ଖୋଲି ଦେଇକି ସେଦିନ ଲୁଣ, ହଳଦୀ, ଅଳ୍ପ ବେସନ, ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ପକାଇ ଦେଇକି କଢ଼େଇରେ ତେଲ ପକାଇକି ଅଳ୍ପ ଭଲ ରକ ତତେଇ ଦେଇଥିଲି। ତାପରେ କି ସେଥିରେ ସବୁ ପକାଇ ଦେଇଥିଲି ବୁଟ ବଡ଼ାକୁ। ତାପରେ ଭଲ ରଙ୍ଗ ଲାଲିଆ ଲାଲିଆ ପକାଇକି ବଡ଼ା କରିଦେଇଥିଲି। ତାପରେ ରଖି ଦେଇଥିଲା ବେଳେ ମୋ କେଉଁଠୁ ଗୋଟେ ବଡ଼ ବିଲେଇ ଆସିକି ଖାଇତେ ନାଗିଯାଇଛି। ତ ବଡ଼ ବିଲେଇ ସେ କିଏ? ମୋ ସ୍ୱାମୀ। ତ ମୁଁ ତାଙ୍କୁ ପଚାରିଲି, ତମେ ବିଲେଇ ହେଇକି ଆସିଛ ନା ଖାଇବା ପାଇଁ? ଆଉ ବାସ୍ନା ଯାଇଛି ମୋ ନାକକୁ, ତ ମୁଁ ନ ଖାଇକି କେମିତି ରହିପାରିବି ନା? ତ ଏବେ ଖାଉଛ, ତ ତମ ଖାଇଲା ବେଳକୁ ଭାଗ ଉଡ଼େଇଥିବ। କହିଲେ, ସେ କହିଲେ କି ତମ ଭାଗରୁ ମୁଁ ଖାଇଦେବି। ମୁଁ କହିଲି ହଁ ଦେମି, ତମ ଭାଗ ଆଉ ନାହିଁ। ତ ତରକାରୀ କରିଦେଲି ବୁଟ ଡାଲି ତରକାରୀ। ତ ଆପଣମାନେ କମେଣ୍ଟରେ କହିବେ କି ବୁଟ ଡାଲି ତରକାରୀ ଆପଣଙ୍କୁ କେମିତିକା ଲାଗେ, ଆଉ ବୁଟ ଡାଲି ତରକାରୀ, ବୁଟ ଡାଲିରେ କ'ଣ କ'ଣ ରେସିପି ହୁଏ। ରହିଲି, ଜୟ ଜଗନ୍ନାଥ।